ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯେହେତୁ ଏବେ ପଞ୍ଚୁକ ଚାଲିଛି, ନିରାମିଷର ହିଁ କ'ଣ ଗୋଟେ ଆଇଟମ୍ କରିବା। ତ ମୁଁ ଏଇଠି ପୋଟଳ ନେଇଛି, ତାକୁ କାଟି ନେଇଛି। ପୋଟଳର ସାଇଜ୍ କେମିତି ରହିବ, ସେଇଟା ଭିଡ଼ିଓରୁ ହିଁ ଦେଖିପାରୁଥିବେ। ତା ସହ ଆଳୁ ମଧ୍ୟ କାଟିକି ନେଇଛି। ତାପରେ ତେଲ, ଲୁଣ, ହଳଦୀ ଦେଇ ଆଳୁ ଆଉ ପୋଟଳକୁ ଭାଜି ନେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଫଟେଇ ସେଥିରୁ ପାଣି ବାହାର କରି କରି ନେଇଛି। ତାପରେ ସେଥିରେ ପାଣି ଦେଇ ଭଲସେ ଚକଟିକି ତା'ର ରସ ବାହାର କରିଛି। ଭିଡ଼ିଓରୁ ହିଁ ଜାଣିପାରୁଥିବେ ମୁଁ କେମିତି କ'ଣ କରୁଛି। ତାପରେ ଗୋଟା ଜିରା, ଅଦା, ରସୁଣ ଆଉ ଗୋଟେ ଟମାଟୋର ପେଷ୍ଟ ମଧ୍ୟ ବନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ତାପରେ କଢ଼େଇ ଗରମ ହେଲେ ସେଥିରେ ଟିକେ ତେଲ ଆଉ ଗୋଟା ଗରମ ମସଲା ଦେଇ ପିଆଜ ଦେଇ ଦେଇଛି। ପିଆଜରେ ଟିକେ ବାଦାମୀ କରି ଭାଜି ହେଲେ ସେଥିରେ ବନେଇ ରଖିଥିବା ପେଷ୍ଟ ଦେଇ ଦେଇଛି। ତାପରେ ମସଲାକୁ ଭଲ ଭାବରେ କଷିଛି। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଆଉ ଧନିଆର ଗୁଣ୍ଡ ଦେଇ ମଧ୍ୟ ଭଲସେ କଷିଲି। ତାପରେ ସେଥିରେ ହାଲକା ଟିକେ ପାଣି ଦେଇଦେଲି। ତାପରେ ସେଟା ଟିକେ ଶୁଖିକି ତେଲ ବାହାରିଲା ପରେ ସେଥିରେ ଆଗରୁ ଭାଜି ରଖିଥିବା ଆଳୁ ପୋଟଳକୁ ଦେଇଦେଲି। ତାପରେ ତାକୁ ଭଲସେ କଷିକି ସେଥିରେ ଯେଉଁ ନଡ଼ିଆରୁ ରସ ବାହାର କରିଥିଲି, ତାକୁ ଦେଇଦେଲି। ପାଣି ଆଉ ଦେବେନି, ସେଇଥିରେ ହିଁ ତରକାରୀ ଫୁଟିବ। ତ ତରକାରୀ ଫୁଟି ଆସିଲେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇ ରେଡ଼ି କରିନେବା ପୋଟଳ ମଲାଇ କରି। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।